କରେ। ଶୂନ୍ୟମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ। ଦିବସ ଦିବସ ପ୍ରତି ବାକ୍ୟ ଉଚ୍ଚାରଣ କରେ ଓ ରାତ୍ରି ରାତ୍ରି ପ୍ରତି ଜ୍ଞାନ ପ୍ରକାଶ କରେ। କୌଣସି ବାକ୍ୟ କି ଭାଷା ନଥାଏ, ସେମାନଙ୍କର ରବ ଶୁଣାଯାଇ ନପାରେ। ସେମାନଙ୍କ ରଜ୍ଜୁ ସମୁଦାୟ ପୃଥିବୀରେ ଓ ସେମାନଙ୍କର ବାକ୍ୟ ଜଗତର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ। ସେମାନଙ୍କ ମଧ୍ୟରେ ସେ ସୂର୍ଯ୍ୟ ନିମନ୍ତେ ଏକ ଆବାସ ସ୍ଥାପନ କରିଅଛନ୍ତି। ସେ ଆପଣା ଅନ୍ତଃପୁରରୁ ବାହାରି ଆସିବା ବରତୁଲ୍ୟ ଓ ସେ ଆପଣା ପଥରେ ଦୌଡ଼ିବା ପାଇଁ ବୀରତୁଲ୍ୟ ଆନନ୍ଦ କରେ। ଆକାଶ ମଣ୍ଡଳର ପ୍ରାନ୍ତରୁ ତାହାର ଉଦୟ ଓ ତହିଁର ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ତାହାର ଭ୍ରମଣ ହୁଅଇ। ପୁଣି ତାହାର ଉତ୍ତାପର କୌଣସି ବସ୍ତୁ ଗୁପ୍ତ ନଥାଏ। ଏଇଠି ଆମେ ଦେଖୁଛୁ, ଗୀତ ସଂହିତା 19 ପର୍ବରେ ଗୀତ ରଚକ ଦାଉଦ ଅତି ଉତ୍ତମ ଭାବରେ ବର୍ଣ୍ଣନା କରିଛନ୍ତି ଯେ ଆକାଶ ମଣ୍ଡଳ ଏବଂ ଏଇ ପୃଥିବୀକୁ ସେ ସୃଷ୍ଟି କଲେ। ଯଦି ଆମେ ଦେଖିବା, ଏଇ ପୃଥିବୀ, ଏଇ ପର୍ବତ, ଏଇ ପାହାଡ଼, ଏଇ ମେଘ, ଏ ଆକାଶକୁ ଯଦି ଆମେ ଦେଖିବା, ତେବେ ଆମେ ଜାଣିପାରିବା ପରମେଶ୍ୱରଙ୍କର ସୃଷ୍ଟି କିପରି, କେତେ ସୁନ୍ଦର। ତାଙ୍କର ସୌନ୍ଦର୍ଯ୍ୟକୁ ଆମେ ଦେଖିପାରିବା। କୌଣସି ବ୍ୟକ୍ତି କହିବା ଦରକାର ନାହିଁ। କୌଣସି ବ୍ୟକ୍ତି ଏ ସୃଷ୍ଟି ବିଷୟରେ କହିବାର କୌଣସି ଆବଶ୍ୟକତା ନାହିଁ। ସୃଷ୍ଟି ନିଜେ ତାହା ପ୍ରକାଶ କରେ, ତାହା ବର୍ଣ୍ଣନା କରେ ଏବଂ ପରମେଶ୍ୱରଙ୍କର ଗୌରବ କରେ। ଏଣୁ ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଏ ସୃଷ୍ଟି ଦ୍ୱାରା ଆମେ ଜାଣିପାରୁଛୁ ଯେ ସଦାପ୍ରଭୁ ପରମେଶ୍ୱର ଅଛନ୍ତି ଏବଂ ସେ ଏଇ ପୃଥିବୀ, ଏଇ ପର୍ବତ, ପାହାଡ଼, ଏଇ ବିଲ, ଏଇ ଚନ୍ଦ୍ର, ଏ ଆକାଶ ଦ୍ୱାରା ମାନେ ପରମେଶ୍ୱରଙ୍କର ଗୌରବ ଆମେ ବର୍ଣ୍ଣନା କରିବା। ଯଦି ଆମେ ଦେଖିବା, ପରମେଶ୍ୱରଙ୍କର ସୃଷ୍ଟି ଅତି ସୁନ୍ଦର। ତାହା ମାନେ ଭାବିବା କହିଲେ ବି ଆମେ ଭାବିପାରିବା ନାହିଁ। ତା ଭାବିବା ଠାରୁ ଅତି ସୁନ୍ଦରରୁ ଆହୁରି ଅତି ସୁନ୍ଦର। ଏଣୁ ବାଇବଲରେ ଗୀତ ରଚକ କହନ୍ତି କି ଦିବସ ଦିବସ ପ୍ରତି ବାକ୍ୟ ଉଚ୍ଚାରଣ କରେ ଓ ରାତ୍ରି ରାତ୍ରି ପ୍ରତି ଜ୍ଞାନ ପ୍ରକାଶ କରେ। କୌଣସି ବାକ୍ୟ କି ଭାଷା ନଥାଏ, ସେମାନଙ୍କର ରବ ଶୁଣାଯାଇ ନପାରେ। ସେମାନେ କୌଣସି ଭାଷା ନାହିଁ, ସେମାନଙ୍କର କୌଣସି ରବ ନାହିଁ। କିନ୍ତୁ ଯେତେବେଳେ ଆମେ ପ୍ରକୃତିକୁ ଦେଖୁ, ଏଇ ପ୍ରକୃତିର ସୌନ୍ଦର୍ଯ୍ୟରେ ଆମେ ଜାଣିବାକୁ ପାରୁଛୁ ପରମେଶ୍ୱର ଅତି ସୁନ୍ଦର ଭାବରେ ଏହି ପୃଥିବୀକୁ, ଏହି ପ୍ରକୃତିକୁ ତିଆରି କରିଛନ୍ତି। ଏଣୁ ଆମେ ସମସ୍ତେ ଏଇ ସୁନ୍ଦରତାକୁ ଦେଖିବା ଏବଂ ସୁନ୍ଦରତାକୁ ଦେଖି ପ୍ରଭୁଙ୍କର ପ୍ରଶଂସା କରିବା ଏବଂ ଗୌରବ କରିବା, ଏଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଏଣୁ ପ୍ରଭୁ ଯିଏ ଅଛନ୍ତି, ପ୍ରଭୁ ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ତା ବାଇବଲ ପ୍ରକାଶ କରେ। ତାର ସୌନ୍ଦର୍ଯ୍ୟତା ମାନେ ଏଇଠି ଦେଖିବାକୁ ପାରୁଛୁ। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ପ୍ରତ୍ୟେକଙ୍କୁ ଅନୁଗ୍ରହ ଏବଂ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ। Thank you. God bless you all.